Good afternoon students. ଆଚ୍ଛା ପିଲାମାନେ, ଆଜି ଆମେ ତୁମ ଯେଉଁ ତୃତୀୟ ଶ୍ରେଣୀ ବହିର ଯେଉଁ ବୈଦିକଗଣିତ ବହି ଅଛି, ତାର ଗୋମୂତ୍ର ବିଧିରେ ଯେଉଁ ଗୁଣନ ଦେଇଛି ସେଇଟା କିପରି ହୁଏ ଆମେ ଆଜି ଜାଣିବା। ତେଣୁ କରିକି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଅଦର ଭିଡ଼ିଓ ଯେଉଁ ପୂର୍ବରୁ ତିଆରି ହେଇଛି, ପଠା ହେଇଛି ମଧ୍ୟ ଚ୍ୟାନେଲରେ, ଯେଉଁମାନେ ବି ଦେଖିନାହ, ଯଦି କିଛି ବି ଡାଉଟ୍ ଥାଏ ସେମାନେ ଯାଇକି ଦେଖିପାରିବ। ଚ୍ୟାନେଲରେ ସବୁଗୁଡ଼ିକ ଅଛି। ଯଦି କିଛି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯଦି ଭିଡ଼ିଓକୁ ଭଲ ଲାଗୁଥାଏ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏବଂ ଗୋମୂତ୍ର ବିଧି ଯେଉଁ ଗୁଣନ ଦେଇଛି ତାକୁ ଆମେ କିପରି ଭାବରେ କରିବା ସେଇ ଏଗୁଡ଼ାକ ମୁଁ ତୁମକୁ ବତେଇବି ଆଜି। ତେଣୁ କରିକି ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଦେଖ। ପଜ୍ କରିବନି, ପଜ୍ କଲା ମାତ୍ରେ ବୁଝିପାରିବନି। ତେଣୁକରି ଆରମ୍ଭରୁ ଶେଷ ଯାଏଁ ଦେଖ। ଆଚ୍ଛା, ତେଣୁକରି ଗୋମୂତ୍ର ବିଧି ଯେଉଁ ଗୁଣନ ଦେଇଛି ସେ ପ୍ରଣାଳୀଟା ଏଇଠି ତୁମର ଲେଖିଛି। ଯେଉଁ ପ୍ରଣାଳୀଟାକୁ ମୁଁ ସ୍କ୍ରିନ୍ ଉପରେ ରଖିଛି ସେ ପ୍ରଣାଳୀ ତୁମେ ପଢ଼ି ପାରିବ। ମୁଁ ତାକୁ କିଛି ନ ଇଏ କରିକି, କାହିଁକିନା ସେଗୁଡ଼ା ସବୁ ଅଲରେଡ଼ି ମୁଁ ତୁମକୁ ମାନେ ବୁଝେଇଲା ବେଳେ କହିବି, ସେଥିପାଇଁ ମୁଁ ଆଉ ବର୍ତ୍ତମାନ କହୁନି। ଡାଇରେକ୍ଟ ମୁଁ କୋଶ୍ଚେନ୍ ଉପରକୁ ଯାଉଛି। ସେ କୋଶ୍ଚେନ୍ ଗୁଡ଼ିକ କ'ଣ କିପରି ଦେଇଛି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଆଚ୍ଛା, ତୁମର ଯେଉଁ ପ୍ରଥମ କୋଶ୍ଚେନ୍ ଦେଇଛି ଦେଖ, ପ୍ରଶ୍ନାବଳୀ 8ର ଦେଇଛି 10ଟି କୋଶ୍ଚେନ୍। ମୁଁ ତା ଦେହରୁ 2ଟି କି 3ଟି କରିବି। ଯେମିତି କରିବି ତୁମେ ସେହିପରି ଭାବରେ ସବୁ ଗୁଡ଼ିକ କରିପାରିବ। ଠିକ୍ ଅଛି। ତେଣୁକରି ମୁଁ କରିବାକୁ ଯେଉଁ ପ୍ରଥମ କୋଶ୍ଚେନ୍ ଦେଇଛି ମୁଁ ସେଇଟାକୁ ପ୍ରଥମେ ଷ୍ଟାର୍ଟ କରୁଛି। ଲକ୍ଷ୍ୟ କରିବ ସମସ୍ତେ କେମିତି ହେଉଛି କ'ଣ ହେଉଛି। ହେଲା, ପ୍ରଥମେ ଏଇଟା ଯେଉଁ ଦେଇଛି ଆମର କେତେ, ଆମର 48 ଗୁଣନ 57ଟା ଦେଇଛି। ତେଣୁ କରିକି ଏଟାକୁ ଆମେ କରିବା କେମିତି ଦେଖ। ଏପଟରେ କେତେଟା ସଂଖ୍ୟା ଅଛି? 2ଟି ସଂଖ୍ୟା ଅଛି। ଏପଟେ କେତେଟା ଅଛି? 2ଟି ଅଛି ନା ନାଇଁ? ଆଚ୍ଛା, ତାମାନେ ଆମେ ଗାର କେଇଟା ପ୍ରଥମେ ପକାଇବା ଲକ୍ଷ୍ୟ କର। ଯେହେତୁ ଏଥିରେ 2ଟା ଏଥିରେ ବି 2ଟା ଅଛି, ତେଣୁ କରିକି ଆମେ କ'ଣ କରିବା, ଗାର କ'ଣ କରିବା ନା 3ଟି ଲେଖା ପକାଇବା। ଏପଟେ ଏମିତି 3ଟା, 1 2 3 ହେଲା। ତାପରେ ଆମେ କ'ଣ କରିବା, ଏପରି ଭାବରେ 3ଟା ମଧ୍ୟ ପକାଇବା, 1 2 3। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ପ୍ରଶ୍ନ କେତେ ଦେଇଛି, 48 ଗୁଣନ 57 ଦେଇଛି। ତେଣୁ 48 ଯେଉଁ ଦେଇଛି ତାକୁ ଉପରେ ଲେଖିବା। ଏଠି 4 ଲେଖିଲେ, ଏଠି 8 ଲେଖିଲେ। 57 ଯେଉଁ ଦେଲା ସେଟା ଆମେ କେଉଁଠି ଲେଖିବା, ଏଇପଟ ସାଇଡ଼୍ରେ ଦେଖ। ହେଲା, ଏଇଠି ତୁମେ କ'ଣ ଲେଖିବ, 5, ଏଠି ଲେଖିଲ 7। ହେଲା, ତାପରେ ଆମେ କ'ଣ କରିବା ନା ଏଇ ଯେଉଁ କଣକୁ କଣ ଯେଉଁ ଅଛି ତାକୁ ସବୁ ଗାର ଗୁଡ଼ାକୁ ଜଏଣ୍ଟ କରିବା। କେମିତି ଜଏଣ୍ଟ କରିବା, ଏଇଆକୁ ଟାଣିବା ଏଠିକି। ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଏଇଠୁ ଟାଣିଲେ ଟୋଟାଲ ଉପରେ ଏତେ ବାଟ ପର୍ଯ୍ୟନ୍ତ, ଫେରେ ଏଠୁ ଟାଣିଲେ ଏଠି। ହେଲା, ଟାଣି ସାରିଲା ପରେ ଆମେ କ'ଣ କରିବା ନା ପଣିଖିଆ ଯେମିତି ଆମେ ଡାକନ୍ତି ସେମିତି ଲେଖିବା। 5 ଅଷ୍ଟା କେତେ, 40। ଏଠି ଲେଖିଲେ 4, ଏଠି କେତେ ଲେଖିଲେ 4, ଏଠି ଲେଖିଲେ 0। ହେଲା, ଏଟା 5 କେତେ 20, ତେଣୁ ଏଠି ଲେଖିଲେ 2, ଏଠି ଲେଖିଲେ କେତେ 0। 7 ଅଷ୍ଟା କେତେ, 7 ଅଷ୍ଟା କେତେ 56, ଏଠି ଲେଖିଲେ 5, ଏଠି ଲେଖିଲେ 6। ଏଟା 7କୁ ନେଇକି ଏ 4 ସହିତ ଗୁଣା ହେବ, 7 କେତେ 28, ଏଠି 2 ରଖିଲେ, ଏଠି 8 ରଖିଲେ। ଠିକ୍ ଅଛି। ତାପରେ ଆମେ ତାକୁ ସାଇଜ୍ କରି କେମିତି ଲେଖିବା ଦେଖ। ଏ ଯେଉଁ ଗାର ଅନୁସାରେ ତୁମକୁ ଯେଉଁ ଦେଇଛି ସେଇ ପୁରା ସିଧା ଗାର ଅନୁସାରେ ତୁମେ କ'ଣ କରିବ, ସେ ସଂଖ୍ୟା ଗୁଡ଼ିକୁ ଲେଖିବ। ତେଣୁ କେମିତି ଲେଖିବ ଲକ୍ଷ୍ୟ କର। ପ୍ରଥମ ଘରଟାରେ କିଏ ଦେଇଛି 2, ତା ଘରେ ଆଉ କିଏ ଅଛି କି ନାହାନ୍ତି, 2 ଲେଖିଲେ ଏଠି। ତାପର ଘରଟାରେ କିଏ ଅଛି, 2 0 4, 3 ଜଣ ଅଛନ୍ତି ନା, ତେଣୁ 3ଟାକୁ ମିଶାଇବ। ତେଣୁ 4 2 କେତେ ହେଲା 6, ଲେଖିଲେ ଏଠି 6। ଆଚ୍ଛା, ତାପରେ ଏଠି ଦେଲା, ଏଟା ଦେଲା 5 8, 8 5 କେତେ 13। ଆଚ୍ଛା, 13 ଯେଉଁ ହେଲା ଏଠି ତୁମେ କ'ଣ କରିବ, ଏଠି ଟିକେ ଖାଲି ମିଷ୍ଟେକ୍ ତୁମର ରହିଲା କ'ଣ ନା ଉପରୁ ଯଦି ତୁମେ କରି କରିକି ଆସିବ ତେବେ ତୁମ ଉତ୍ତର ପ୍ରାୟ ଜାଗାରେ ଭୁଲ ପାଇବ। ହେଲା, ଯଦି ତୁମେ ଏଇପଟ ସାଇଡ଼୍ରୁ କରି କରିକା ଏମିତି ଗଲ ତାହେଲେ ନିଶ୍ଚିତ ଭାବରେ ଉତ୍ତର ଠିକ୍ ହେବ। କେମିତି ଜାଣିପାରିବ ଦେଖ, ଏଇଟା ମୁଁ ତୁମକୁ ପ୍ରଥମେ କାହିଁ ଜଣେଇଲିନି, କାହିଁକିନା ଏଇ ବର୍ତ୍ତମାନ ଯେଉଁ ଜଣେଇବି ଜାଣିପାରିବ କ'ଣ ଆମର ଭୁଲ ଥିଲା କ'ଣ ଆଉ ଠିକ୍ ଥିଲା, ସେଥିପାଇଁ ମୁଁ ତୁମକୁ ଫାଷ୍ଟରୁ ସେ ବାଟ ଜଣାଉନଥିଲି। ଦେଖ, ଏଇପଟରୁ ଯଦି ଆମେ କରିବା, ପ୍ରଥମେ ଏ ଘରେ କିଏ ରହିଲା 6, ଲେଖିଲେ ଆମେ 6। ତାପରେ ଏଇ ଯେଉଁ ରହିଲା 8 5 କେତେ କେତେ ହେଲା 13। ତେଣୁ 13 ହେଉଛି ଆମର କେତେଟା ନା 1 3 2 ଟିକିଆ ଡିଜିଟ୍ ନା ନାଇଁ 2 ଟିକିଆ ସଂଖ୍ୟା। ତେଣୁ ଯେଉଁ 2 ଟିକିଆ ସଂଖ୍ୟା ହେଲା ତାକୁ ଆମକୁ ଗୋଟେ ସଂଖ୍ୟା ଏପଟେ ରଖିବାକୁ ପଡ଼ିବ, କାହିଁକିନା ଦୁଇଟି ସଂଖ୍ୟାକୁ ଗୋଟେ ଜାଗାରେ ରଖିହେବ ନାହିଁ। ଯେହେତୁ ରଖିହେବନି ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଯେଉଁ 13 ହେଲା ସେ 13ର 3ଟାକୁ ହେଲା ଏ 3ଟାକୁ ଆମକୁ ଏଇଠି ରଖିବାକୁ ପଡ଼ିବ ହେଲା। ଟିକେ ମୁଁ କ୍ଲିୟର କରିଦିଏ, 3 ରଖିବାକୁ ପଡ଼ିବ ଏଠି। ଆଉ ଯେଉଁ 1 ହେଲା ତାକୁ ଆମେ କ୍ୟାରି ଆକାର ସରି ଆମର 1 10 ଆକାରରେ ଏଇଠି ରଖିଥିବା। ପରେ ମୁଁ କେଉଁଠି କ'ଣ କରାହେବ ମୁଁ କହିବି। ଏଠି ରହିଲା କେତେ 4, ଏଇ ରହିଲା 2, 4 2 କେତେ 6, 6 ଇଏ ହେଲା 1, 6 1 କେତେ 7, ଲେଖିଲେ ଏଠି କେତେ 7। ଆଚ୍ଛା ତାପରେ ଦେଲା ଏଠି ତୁମର କେତେ 2 ଅଛି, 2 ଅଛି ନା ନାହିଁ, ତା ସହିତ ଲେଖିଦେଲ 2। ତାହେଲେ ଆମର ସଂଖ୍ୟାଟା ଆମେ ଯେଉଁ ପାଇଲେ ତା କେତେ ପାଇଲେ ଏଇପରି ଭାବରେ ଲେଖିବା ହେଲା। କିଏ କିଏ ପାଇଲେ ସଂଖ୍ୟାଟାକୁ ମୁଁ ଏଇ ଏଇ ଫାଙ୍କା ଜାଗାରେ ଲେଖିଦେଉଛି 2 7 3 6, କିଏ ହେଲା 2 7 3 6। ତେଣୁ ଯଦି ବି ଗୋଟାରେ ନ ବୁଝିପାରୁଛ ମୁଁ ସେକେଣ୍ଡ ଆଉ ଗୋଟେ କ୍ୱେଶ୍ଚନ୍ କରୁଛି ସେହିପରି ଭାବରେ ଲକ୍ଷ୍ୟ କର। ଦେଖ ଦେଇଛି ଧର 84ରେ 65 ଗୁଣିବା ପାଇଁ, ତାହେଲେ ସେହିପରି ଏପଟେ ମଧ୍ୟ 2ଟା ଏପଟେ ମଧ୍ୟ 2ଟା, ତାହେଲେ କେତେଟା ଗାର ପକାଇବା ଏପଟରୁ 3ଟା ପକାଇବା, ଏଇଟା ପକାଇବା, ଏପଟରୁ ମଧ୍ୟ 3ଟା ପକାଇବା, ଏପଟରୁ ମଧ୍ୟ 3ଟା ପକାଇବା। ତେଣୁ 1 2 3 ପକାଇଲେ, ସେମିତି ଏପଟା ପକାଇବା ଏଇଟା 3ଟା, 1 2 3 ହେଲା। ତାହେଲେ କେତେ ଅଛି 84ରେ 65, ତେଣୁ ଉପରେ ଲେଖିଲେ 8, ଏଠି ଲେଖିଲେ 4, ଏଠି ଲେଖିଲେ 6, ଏଠି ଲେଖିଲେ 5। ସେମିତି ଆମେ ଯେମିତି ଗାରକୁ ଗାର ଜଏଣ୍ଟ କରିଥିଲେ ସେମିତି ଗାରକୁ ଗାର ଜଏଣ୍ଟ କରିଦେବା। ତାପରେ ଆମେ ଯେମିତି ଗୁଣିଥିଲେ 5 20 ଲେଖିଲେ 2 0, 5 ଅଷ୍ଟା 40, 4 0, 6 24, 2 4, 6 ଅଷ୍ଟା 48, ଲେଖିଲେ 4 8। ତାପରେ ଆମେ ମିଶାଇବା, ତେଣୁ ଏଇପଟୁ ମିଶି ମିଶିକି ଯିବା। ତେଣୁ ପ୍ରଥମେ ଅଛି କେତେ 0, ଲେଖିଦେଲେ ଏଠି 0, ଏଠି କିଏ ଅଛି 4 2, 4 2 କେତେ 6, ଲେଖିଦେଲେ 6। ଏଠି କେତେ ଅଛି 8 2 4, ତାହେଲେ 8 2 10, 10 4 14। ଏଠି ଯେତେବେଳେ 2 ଟିକିଆ ସଂଖ୍ୟା ହେଇଯାଉଛି ଆମେ କ'ଣ କରିବା, ସେତେବେଳେ କହିଥିଲି 2ଟା ସଂଖ୍ୟା ହେଇଗଲେ ଆମେ ଗୋଟେ ରଖିଦେଇକି ଆଉ ଗୋଟେ କ'ଣ 1 10 ଆକାର ନେଇଯିବା। ତାହେଲେ କେତେ ହେଉଛି 8 2 10 4 14, 14ରୁ 4 ରଖିଲେ ଏପଟକୁ 1 ରଖିଥିବା। ଏଠି ଯେଉଁ ରହିଲା ଆମର 4, ସେ 4କୁ ନେଇକି ଏଇ 1 ସହିତ ମିଶାଇବା। 4 1 କେତେ 5, ଲେଖିଦେଲେ ଏଠି 5। ତାପରେ ଆମେ ତାକୁ କ'ଣ କରିବା ଗୋଟେଇକି ଏଇଠି ଲେଖିବା। ଗୋଟେଇକି ଲେଖିବା ପାଇଁ ହେଲେ କେତେ ହେବ, ଯେମିତି ମୁଁ ଗାର ପକେଇଲି ଏଇପରି ଭାବରେ ଏଇପରି ଭାବେ ସଜେଇକି ଲେଖିବା। ତେଣୁ ପ୍ରଥମେ ଅଛି 5 4 6 0, ତାର ଉତ୍ତର ବାହାରିଲା 5 4 6 0। ଠିକ୍ ଅଛି, ଏଇପରି ଭାବରେ ତୁମ ଯେଉଁ 10 ଖଣ୍ଡ ଅଙ୍କ ଦେଇଛି ଏଇପରି ଭାବରେ ଟୋଟାଲ୍ କରିବ। ଆଉ ଗୋଟେ ଟ୍ରିକ୍ସ କହିଦେଉଛି, ବର୍ତ୍ତମାନ ଯେଉଁଟା ଦିଆହେଇଛି ସେଇଟା ତୁମେ ଠିକ୍ ଅଛି କି ଭୁଲ ଅଛି ତାକୁ ଜାଣିବା ପାଇଁ ହେଲେ ତୁମେ କ'ଣ କରିପାରିବ। ଦେଖ ମନେକର ମୁଁ ଏଠି କରିଛି 84ରେ 65 ନା ନାଇଁ, ତାକୁ ଆମେ ଯଦି ସାଧା ଗୁଣନରେ ଗୁଣିବା ତାହେଲେ କେତେ ବାହାରିବ 5 20 0 ରଖିଲା 2, 5 8 40 2 42 ହେଲା, 6 24 24 4 ରଖିଲା 2, 848 48 2 କେତେ 50, ଲେଖିଲେ ଏଠି 50। ଆଚ୍ଛା ଏଠି ହେଲା 0, ଏଠି ଦେଲା 6, ଏଟା ହେଲା 4, ଏଟା ହେଲା 5, 5 4 6 0। ଦେଖିବ ଆମର ଯେଉଁ ଉତ୍ତର ବାହାରିଥିଲା ସେତିକି ନା ନାହିଁ, ଯଦି ସମାନ ଥିବ ତାହେଲେ ଉତ୍ତର ଠିକ୍ ଅଛି, ଯଦି ନଥିବ ତାହେଲେ କେଉଁଠି ଗୋଟେ ଭୁଲ ଅଛି ତାକୁ ଠିକ୍ କରିବ ହେଲା। ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ତା ପର କ୍ୱେଶ୍ଚନ୍ ତା ଯେଉଁ ପର ଯେଉଁ ଦେଇଛି ସମଦଶ ମିତ୍ର ଏକକ ଦେଖିବା। ଆଜି ପାଇଁ ତୁମକୁ ଯେଉଁ ଟାସ୍କ ଦିଆହେଲା ଗୋମୂତ୍ର ବିଧି ଗୁଣନର ଏଇ ଯେଉଁ 10 ଖଣ୍ଡ ଗଣିତକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ରହୁଛି, ଧନ୍ୟବାଦ।